କାଳିଆ ଯୋଜନା ଏ ସରକାର ହେଉଛି ଏକ ପ୍ରହସନ, ଏକ ଦିଗହୀନ ଯୋଜନା। ବାସ୍ତବରେ ଆଜି ଯେଉଁ ସରକାର ପଞ୍ଚମ କିସ୍ତିର ଟଙ୍କା ଚାଷୀମାନଙ୍କୁ ଦେଉଛନ୍ତି, ଆଜି ଚାଷୀ ଦ୍ୱିତୀୟ ତୃତୀୟ କିସ୍ତି ମଧ୍ୟ କିଛି ଲୋକ ପାଇନାହାନ୍ତି। କେଉଁଠି ନା କେଉଁଠି ତ୍ରୁଟି ବିଚ୍ୟୁତି ଅଛି, ଯିଏକି ତାଙ୍କର ପଞ୍ଜୀକରଣ ଥିଲେ ମଧ୍ୟ ଚାଷୀ ଆଜି ତାର ପଇସା ପାଇପାରୁନାହିଁ। ବ୍ରହ୍ମଗିରିରୁ ବରଗଡ଼, କାହାକୁ ପ୍ରଥମ କିସ୍ତି ତ କାହାକୁ ଦ୍ୱିତୀୟ କିସ୍ତି, ଆଉ କାହାର ପୁଣି ତାଲିକାରେ ନାଁ ଥାଇ ବି ଟଙ୍କା ମିଳିନି। କାଳିଆର ପଞ୍ଚମ କିସ୍ତିକୁ ନେଇ ଚାଷୀଙ୍କ ଭିତରେ ଏବେ ଦେଖାଦେଇଛି ଅସନ୍ତୋଷ। ଆମର ଦେଖନ୍ତୁ ନାଁ ଲିଷ୍ଟରେ ଅଛି, ଏପର୍ଯ୍ୟନ୍ତ ଆମେ ଗୋଟେ କିସ୍ତି ମଧ୍ୟ ଟଙ୍କା ପାଇନୁ, କାହିଁକି ପାଇନୁ? ବୋଧହୁଏ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଚାଷୀ ଚିହ୍ନଟରେ କେଉଁଠି ନା କେଉଁଠି ତ୍ରୁଟି ରହିଛି। କେତେବେଳେ 42 ଲକ୍ଷ କହୁଛନ୍ତି, କେତେବେଳେ 52 ଲକ୍ଷ କହୁଛନ୍ତି, ତେଣୁ ଆଙ୍କର ଚାଷୀ ସିଲେକ୍ସନ୍ କରିବାର ଠିକ୍ ଠିକଣା ନାହିଁ। ସେଥିପାଇଁ ପ୍ରକୃତ ଚାଷୀ, ପ୍ରକୃତ ହିତାଧିକାରୀ ଗୁଡ଼ାକ ଇଏ ପ୍ରହସନ, ଇଏ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି, ତେଣୁ ସରକାରଙ୍କର ଇଏ ଗୋଟେ ପ୍ରହସନ। କାଳିଆ ଯୋଜନାରୁ ହଠାତ୍ ଗାୟବ ହୋଇଗଲେ 11 ଲକ୍ଷ ଚାଷୀ। ଦେଖନ୍ତୁ ସରକାରଙ୍କ ଏ 2ଟି ବିଜ୍ଞାପନକୁ। ଫେବୃଆରୀ ମାସରେ 53 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 1272 କୋଟି ଟଙ୍କା ପଠାଇଥିଲେ ସରକାର। ଏବେ ଦେଖନ୍ତୁ ଏ ସଂଖ୍ୟା କେମିତି 42 ଲକ୍ଷକୁ ଖସି ଆସିଛି। ଅକ୍ଷୟ ତୃତୀୟରେ 42 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 920 କୋଟି ଟଙ୍କା। ତେବେ ଚାଷୀ ସଂଖ୍ୟା କମିବା ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ। ଏପଟେ କେନ୍ଦ୍ର ସରକାରଙ୍କ PM କିଷାନ ଯୋଜନା ପାଇଁ ଚାଷୀଙ୍କ ତଥ୍ୟ ନ ଦେବାକୁ ନେଇ ସରକାରକୁ ନିଶାନା କରିଛି BJP। ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଟଙ୍କା 6000 ଟଙ୍କା ବର୍ଷକ ପାଉନାହାନ୍ତି, ତାଙ୍କର ନାମ ତାଲିକା କେନ୍ଦ୍ରକୁ ପଠାଇବାରେ କେଉଁଠି ଅସୁବିଧା ଅଛି? ଓଡ଼ିଶା ସରକାର କାହିଁକି ସେ ଛୋଟ ଚାଷୀମାନଙ୍କର ନାମ ତାଲିକା, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ପଇସା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ଲକ୍ଷାଧିକ ଚାଷୀ ଓଡ଼ିଶାରେ ବଞ୍ଚିତ ଅଛନ୍ତି, ସେମାନଙ୍କର କମ୍ ସେ କମ୍ ନାମ ତାଲିକା କେନ୍ଦ୍ର ସରକାର ପାଖକୁ ଓଡ଼ିଶା ସରକାର ପଠାନ୍ତୁ। ଏବଂ ଯେତେ ଲୋକଙ୍କର ତାଲିକା ଓଡ଼ିଶା ସରକାର ଦେବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ବର୍ଷକ 6000 ଟଙ୍କା ପ୍ରତ୍ୟେକ ଚାଷୀଙ୍କୁ ଦେବା ପାଇଁ କେନ୍ଦ୍ର ସରକାର ବଦ୍ଧପରିକର। ଏବଂ ରାଜ୍ୟ ସରକାର ଦୟାକରି ଯାହାଙ୍କୁ ବିହନ ସାର ଯାହା ଦରକାର ଅଛି ସବୁ ଚାଷୀମାନଙ୍କୁ ଯୋଗାଇ ଦେବା ଦରକାର। ଖାଲି କାଲି ଅକ୍ଷୟ ତୃତୀୟା ପାଇଁ ଯଦି ଆମେ ସେମାନଙ୍କୁ କିଛି କିଛି ଅର୍ଥ ଦେଇଦେବୁ ତାହେଲେ ବି ତା କିଛି ମୂଲ୍ୟ ସାଧ ହେବନି। ଏବଂ ସେଠି ରାଜ୍ୟ ସରକାର ଯେଉଁଭଳି କାଳିଆ ଟଙ୍କା ଦେଉଛନ୍ତି ବା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନିଧିରୁ ଯେଉଁ ଟଙ୍କା ଦେଉଛନ୍ତି ଚାଷୀମାନଙ୍କର ପାଇଁ, ସେମାନଙ୍କୁ ବି ଦରକାର ହେ। ବିରୋଧୀଙ୍କ ଅଭିଯୋଗ ଉପରେ ଉତ୍ତର ନ ରଖି ପରେ ପୁଣି ସେହି ପୁରୁଣା କଥା ଦୋହରାଇଛି BJD। କେନ୍ଦ୍ର ସରକାର PM କିଷାନ ଯୋଜନାରେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ସାମିଲ କରନ୍ତୁ ବୋଲି BJD ଦାବି କରିଛି। ମୁଁ ରାଜ୍ୟବାସୀଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କୃଷିମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ ଯେ PM କିଷାନ ଯୋଜନାରେ ରାଜ୍ୟର ସମସ୍ତ ଚାଷୀ ତଥା ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀମାନଙ୍କୁ ଭୂମିହୀନ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ କରାଯାଉ। ଅକ୍ଷୟ ତୃତୀୟ ଅବସରରେ PM କିଷାନର ଅଷ୍ଟମ କିସ୍ତି ବାବଦକୁ ଓଡ଼ିଶାର 27 ଲକ୍ଷ 83 ହଜାର ଚାଷୀଙ୍କୁ 556 କୋଟି ଟଙ୍କା ପଠାଇଥିବା ବେଳେ କାଳିଆ ଯୋଜନାରେ ରାଜ୍ୟ ସରକାର 42 ଲକ୍ଷ ଚାଷୀଙ୍କୁ ମାତ୍ର 920 କୋଟି ଟଙ୍କା ଦେଇଛନ୍ତି। ତେବେ ବଡ଼ କଥା ହେଲା, ପ୍ରଥମରୁ କାଳିଆରେ 75 ଲକ୍ଷ ଚାଷୀଙ୍କ ସାମିଲ କରିବାର କଥା କହିଥିଲେ ବି କାହିଁକି ସଂଖ୍ୟା କମିଲା ଓ କାହିଁକି 5000 କମି 2000 ହେଲା, ତାର ଉତ୍ତର କିନ୍ତୁ ସରକାରଙ୍କ ପାଖରେ ଏବେ ନାହିଁ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।